ନମସ୍କାର, ମୁଁ ସୁନୀଲ କୁମାର, ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ଜାତୀୟ ପତାକା। ଉପକ୍ରମ: ସ୍ୱାଧୀନ ଦେଶର ଏକ ନିଜସ୍ୱ ଜାତୀୟ ପତାକା ରହିଥାଏ। ଆମ ଦେଶ ଭାରତରେ ଏକ ସ୍ୱତନ୍ତ୍ର ଜାତୀୟ ପତାକା ରହିଛି, ଯାହା ସବୁଠାରୁ ସୁନ୍ଦର ଓ ନିଆରା ଅଟେ, ଯାହାକୁ ତ୍ରିରଙ୍ଗା ବୋଲି କୁହାଯାଏ। ଏହି ପତାକା ଆମର ସ୍ୱାଧୀନତାର ପରିଚୟ ନିର୍ବାହ କରେ। ଆମ ଜାତୀୟ ପତାକା, ଆମ ଦେଶର ଜାତୀୟ ପତାକା ଖୁବ୍ ଆକର୍ଷକ ଅଟେ। ଆମର ଜାତୀୟ ପତାକା ତିନୋଟି ରଙ୍ଗର ସମାହାର। ଏହାର ସବା ଉପରି ଭାଗର ରଙ୍ଗ କେଶର, ମଝିର ରଙ୍ଗ ଧଳା ଓ ନିମ୍ନ ଭାଗଟି ସବୁଜ ରଙ୍ଗ ଅଟେ। ମଝି ଭାଗର ଧଳା ରଙ୍ଗ ଉପରେ ଏକ ଚକ୍ର ଚିହ୍ନ ରହିଛି। ଏହି ଚକ୍ରର ରଙ୍ଗ ଗାଢ଼ ନୀଳ। ଏଥିରେ 24 ଅକ୍ଷ ରହିଛି। ଜାତୀୟ ପତାକାକୁ ତ୍ରିରଙ୍ଗା, ଏହାର ତିନୋଟି ରଙ୍ଗ ପାଇଁ କୁହାଯାଏ। ଏହାର ଆକାର ଆୟତାକାର ଅଟେ। ଏହାର ଦୈର୍ଘ୍ୟ ପ୍ରସ୍ତର 1.5 ଗୁଣ ଅଟେ। ଉଦାହରଣ ସ୍ୱରୂପ, ଯଦି ପତାକାଟିର ଦୈର୍ଘ୍ୟ 5 ସେମି ତାହେଲେ ତା'ର ପ୍ରସ୍ତ 10 ସେମି ହେବ। ପତାକାର କେଶର ରଙ୍ଗ ବୀରତ୍ୱ ଓ ତ୍ୟାଗର ଆଧାର। ମଝିରେ ଥିବା ଧଳା ରଙ୍ଗ ସତ୍ୟ, ଶାନ୍ତି ଓ ପବିତ୍ରତାର ପରିଚାୟକ ଏବଂ ସବୁଜ ରଙ୍ଗ ସମୃଦ୍ଧି, ଶ୍ରମ ଓ ବିଶ୍ୱାସର ସୂଚନା ପ୍ରଦାନ କରେ। ନିୟମାବଳୀ: ଜାତୀୟ ପତାକାକୁ ଉଡ଼ାଇବା ସମୟରେ କେତେକ ନିର୍ଦ୍ଦିଷ୍ଟ ନିୟମ ମାନିବାକୁ ପଡ଼ିଥାଏ। ନିମ୍ନରେ ସେଗୁଡ଼ିକୁ ସୂଚାଇ ଦିଆଗଲା। ପ୍ରଥମ, ଏହାର ରଙ୍ଗ, ଏହାର କେଶର ରଙ୍ଗ ସର୍ବଦା ଉପରେ ହିଁ ରହିବ। 2, ଅନ୍ୟ କୌଣସି ପତାକା ଜାତୀୟ ପତାକାଠାରୁ ଉଚ୍ଚରେ କିମ୍ବା ଡାହାଣ ପାର୍ଶ୍ୱରେ ଉଡ଼ାଇବ ନାହିଁ। ଜାତୀୟ ପତାକା ଜାତୀୟ ଦିବସ ପାଳନ ଅବସରରେ ଉଡ଼ାଯିବ। ଏହି ପତାକାକୁ ଯେକୌଣସି ବ୍ୟକ୍ତି ମର୍ଯ୍ୟାଦାର ସହ ଉଡ଼ାଇ ପାରିବେ। ଜାତୀୟ ପତାକାକୁ କେବେ ହେଲେ ଭୂମିରେ ପକାଯିବ ନାହିଁ। ଚିରି ଯାଇଥିବା ଜାତୀୟ ପତାକା କେବେ ହେଲେ ଉଡ଼ାଯିବ ନାହିଁ। ସୂର୍ଯ୍ୟୋଦୟ ପରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଏହା ଉଡ଼ାଯାଇପାରିବ। ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ସମ୍ମାନର ସହ ଓହ୍ଲାଇ ଆଣିବାକୁ ପଡ଼ିଥାଏ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରଦୂତ, ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗାଡ଼ିର ସମ୍ମୁଖରେ ଜାତୀୟ ପତାକା ଲଗାଯାଇଥାଏ। ଆକୃତି: ଆମ ଜାତୀୟ ପତାକାର ଆକୃତି 3:2 ଅଟେ, ଅର୍ଥାତ୍ ଏହାର ଲମ୍ବ 3 ଫୁଟ ହେଲେ ଅସାର 2 ଫୁଟ ହେବ। ଆୟତନ ଆକୃତିରେ ଏହି ପତାକା ପ୍ରସ୍ତୁତ ହେବ। ଗୌରବ: ଜାତୀୟ ପତାକା ଆମ ଦେଶ ଜାତିର ଗୌରବ ଅଟେ, ତେଣୁ ଏହାର ଗୌରବ ବଜାୟ ରହିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶ ଭିତରେ ଗୋଟିଏ ସ୍ଥାନରେ ଉଡ଼ୁଥିବା ଅନ୍ୟ ପତାକାମାନଙ୍କ ମଧ୍ୟରେ ଜାତୀୟ ପତାକା ସମ୍ପୂର୍ଣ୍ଣ ଉପରେ ଉଡ଼ିବା ନିୟମ ଅଟେ। ଅନ୍ୟ ପତାକାମାନ ଜାତୀୟ ପତାକାର ବାମପଟରେ ରହି ବିଧି ସମ୍ମତ ଅଟେ। ଶୋଭାଯାତ୍ରାରେ ଯିବା ସମୟରେ ଜାତୀୟ ପତାକାକୁ ଡାହାଣ ପାର୍ଶ୍ୱ କାନ୍ଧରେ ରଖିବା ଉଚିତ। ଜାତୀୟ ପତାକା ଉପରେ କୌଣସି ଲେଖା ବା ଚିତ୍ର ରହିପାରିବ ନାହିଁ। ସାଜସଜା ବା ବିଜ୍ଞାପନ ସମୟରେ ପରଦାରେ ଆଦି ଏହାର ବ୍ୟବହାର ଉଚିତ ନୁହେଁ। ସବୁ ରାଜ୍ୟର ସେକ୍ରେଟେରୀ ଏବଂ ବିଧାନସଭା, ପାର୍ଲାମେଣ୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟ, କଲେକ୍ଟରେଟ୍ ଆଦି ଭବନ ଉପରେ ଜାତୀୟ ପତାକା ଶୋଭା ପାଏ, ଯାହା ଆମ ଦେଶର ଗୌରବ ବୃଦ୍ଧି କରେ। ଶେଷ କଥା, ଆମ ଦେଶ ଜାତୀୟ ପତାକା ଆମ ଦେଶ ମାତୃକାର ମହାନତାର ପ୍ରତୀକ ଅଟେ। ସବୁଠୁ ନିଆରା ଆମର ଜାତୀୟ ପତାକା, ଯାହାକୁ ଦେଖିଲେ ମନ ଗର୍ବରେ ଫୁଲି ଉଠେ। ଏହାର ସୁରକ୍ଷା ଆମର କର୍ତ୍ତବ୍ୟ ହେବା ଦରକାର, ତାହେଲେ ଦେଶ ମାତୃକାର ରକ୍ଷା ମଧ୍ୟ ପରୋକ୍ଷ ଭାବେ ହେବ।